ଇଣ୍ଟରପ୍ରିଟେସନ ସେଣ୍ଟର ଏବଂ ମାଗଣାରେ ମହାପ୍ରସାଦ। ମାଗଣା ମହାପ୍ରସାଦ 2018-19 1.5 କୋଟି ଟଙ୍କା ପାଖାପାଖି ବ୍ୟୟବରାଦ ହୋଇଥିଲା, ଦାତା ମଧ୍ୟ ଦେବାକୁ ରାଜି ଥିଲେ, କିନ୍ତୁ କ'ଣ ପାଇଁ ମନ୍ଦିର ପ୍ରଶାସନ ବନ୍ଦ କରିଦେଲେ ଏବଂ ଆପଣ ଆଜି କାହିଁକି ବନ୍ଦ କରିଥିଲେ କ'ଣ କରିଥିଲେ ସେ କଥା ମୁଁ ଜାଣିନି। ଏ କଥା ଆମେ ଆଲୋଚନା ଆରମ୍ଭ କରିଛୁ, ବିଭିନ୍ନ ଦାତାଙ୍କ ସହିତ ଯୋଗାଯୋଗ ବି ଚାଲିଛି, ଯେଉଁମାନେ କି ବର୍ଷରେ ପ୍ରତିଦିନ ଧରି ନିଅନ୍ତୁ ପାଖାପାଖି 60-70 ହଜାର ଆରମ୍ଭ କରିକି ଲକ୍ଷେ ଲୋକ ପ୍ରତିଦିନ ଦର୍ଶନ କରୁଛନ୍ତି। ଯେଉଁଦିନ ପର୍ବପର୍ବାଣି ଅନ୍ୟ ଅକେଜନ୍ରେ 2 ଲକ୍ଷ 2.5 ଲକ୍ଷ ଲୋକ ସେଠି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଆମେ ମହାପ୍ରସାଦ ଦେବା ଭଳିଆ ଏକ ସ୍ଥିତି ତିଆରି କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, କାରଣ ଥରେ ଆରମ୍ଭ କରିକି ତ ଆଉ ତ ବନ୍ଦ କରିଦିଆଯିବନି, ତେଣୁକରି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ତା ପାଇଁ ଦରକାର ଅଛି ସେ ବାବଦରେ ଚିନ୍ତା ଚାଲିଛି, ଏବଂ ଆମେ ବହୁତ ଶୀଘ୍ର ତାକୁ ଗୋଟେ ରୂପରେଖ ଦେବା ପାଇଁ ଯେଉଁ ପ୍ରଚେଷ୍ଟା ସେ ପ୍ରଚେଷ୍ଟାକୁ ନିଶ୍ଚିତ ଭାବରେ ଆଗକୁ ନେବୁ, ଯାହାଫଳରେ କି ଯିଏ ଆସିବ ଅନ୍ତତଃ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଭଡ଼ା ଟିକିଏ ସାଙ୍ଗରେ ନେଇକି ଗଲେ ତାର ଯେଉଁ ମାନସିକ ଶାନ୍ତି, ସେ ମାନସିକ ଶାନ୍ତି ଏବଂ ଯେଉଁ ତାର ଯେଉଁ ଆନ୍ତରିକ ଉଦ୍ବେଳନ ଯେଉଁଟା ଥିବ ସେଭଳିଆ ଏକ ସ୍ଥିତିକୁ ଆମେ ନେବାକୁ ଚାହୁଁଛୁ। ସେ ଦୃଷ୍ଟିକୋଣରୁ ତାର ବିଚାର ବିମର୍ଶ ଚାଲିଛି ଏବଂ ବହୁତ ଶୀଘ୍ର ଆମେ ତାର ରୂପରେଖ ଯାହା ଆସିବ ସେ ଆଗକୁ ସେ କଥା ଜଣେଇବୁ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ, ଧାନ ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।